ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ମିନି ବ୍ଲଗ। ଆଜି ହଉଛି ମୋର ବର୍ଥଡେ। ଆରେ ସତରେ ଭାବିଦେଲେ କି ମୋର ବର୍ଥଡେ ବୋଲି? ନାଇଁ, ଜମା ବି ନୁହେଁ। ଆଜି ହଉଛି ମୋ ଗେଲା ଭାଇର ବର୍ଥଡେ। ଆଉ ତା ବର୍ଥଡେରେ ମୁଁ ଗାଁକୁ ଯାଇଥିଲି। ଆଉ ଭିଡ଼ିଓଟି ବହୁତ ଦିନ ତଳର ମୋ ଗ୍ୟାଲେରୀରେ ଥିଲା। ମୁଁ ଭାବିଲି ମୁଁ ପୋଷ୍ଟ କରିଦେବି। ତ ଏଇଠି ଆମେ ଦି ଜଣ କେକ୍ ଆଣି ଦେଇଥିଲୁ କାଟିବା ପାଇଁ। ତ ଆମେ ଏଇଠି ଗୋଟେ ସ୍ପ୍ରେ ପାଇଁକି ଆମେ ଝଗଡ଼ା ଲାଗୁଥିଲୁ ଦି ଭାଇ ଭଉଣୀ। ଦେଖିବେ ଏଇଠି ସେ କେକ୍ କାଟି ସାରିଲା ପରେ ଆମେ ପୁରା ଝଗଡ଼ା ହେଇଗଲୁ ସେଇଠି ଦି ଜଣ ହେଲା। ତାପରେ ଏଇଠି ସେ କେକ୍ କାଟିବା ପାଇଁ ଆସିଲା। ତ ଏଇଠି ସେ ଫାଷ୍ଟ ବାପାଙ୍କୁ ଖୋଇଦବ, ତାପରେ ମମିକୁ ଖାଇଦବ। ଆଉ ତାକୁ ଦେଖିବେ ସେ ନିଜେ ଖାଇଦବ ଆଉ କେତେ ବଢିଆ ସେ ହସିବ ଏଇଠି। ଆଉ ସେ କାହାକୁ ଦେଇନି ପିଲାମାନଙ୍କୁ, ସେ ଦି ଜଣଙ୍କୁ ଖାଇଦେଲା ଆଉ ସେ ତାର ନିଜେ ନିଜେ ଖାଇଦେଲା। ସରିଗଲା ତାର ବର୍ଥଡେ କେକ୍ କଟା। ତାପରେ କେକ୍ ଟାକୁ ମୁଁ ନେଇ ଆସିଥିଲି କାଟିବା ପାଇଁ, କାରଣ ଯେହେତୁ ପିଲା ବହୁତ ଥିଲେ ତ ସିଏ ତ କାଟିକି ଦେଇପାରିବନି ନା, ଛୋଟ ଛୁଆଟା। ତ ମୁଁ କାଟିକି ସମସ୍ତଙ୍କୁ କେକ୍ ଦେଇ ଦେଇଥିଲି। ତ ଏଇଠି ଆମର ଭୋଜି ହେଇଥିଲା। ତ ଏଠି ସବୁ ପିଲା ମିଶି ଭୋଜି ଖାଇ ଦେଇଥିଲେ। ସାଙ୍ଗମାନେ କୁହନ୍ତୁ ତ ଆପଣମାନଙ୍କୁ ମୋ ଭାଇର ଏଇ କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ତାର ବର୍ଥଡେ ସେଲିବ୍ରେସନଟି କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ।